ଫାର୍ମ ହାଉସ୍ରୁ ମିଳିଲା ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ। ପୋଖରୀରେ ଭାସୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କଲା ପୋଲିସ। ଫାର୍ମ ହାଉସ୍ର ଏକ ପୋଖରୀରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତଦେହ ମିଳିଛି। ଏଭଳି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ନନ୍ଦନକାନନ ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମ ମୁଣ୍ଡରେ। ଏକ ଫାର୍ମ ହାଉସ୍ର ପୋଖରୀରେ ଭାସୁଥିବା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି ନନ୍ଦନକାନନ ଥାନା ପୋଲିସ। ମୃତ ଯୁବତୀଙ୍କ ନାମ କାମିନୀ ପ୍ରିୟଦର୍ଶିନୀ। ତାଙ୍କର ବୟସ 18 ବର୍ଷ ହେବ। ତାଙ୍କ ପିତାଙ୍କ ନାମ ରମେଶ ମଲ୍ଲିକ। ସେ ଏକ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଛାତ୍ରୀ ଜଣଙ୍କ ନିଜ ଘର ନୟାଗଡ଼ ଜିଲ୍ଲାରେ ହୋଇଥିବା ବେଳେ ପରିବାର ସହ ରଘୁନାଥପୁର ଗ୍ରାମରେ ଘର ଭଡ଼ା ନେଇ ରହୁଥିଲେ। ତେବେ କିଛି ଦିନ ପୂର୍ବେ JEE ପରୀକ୍ଷାରେ ଭଲ ନମ୍ବର ପାଇନଥିବାରୁ ସେ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରୁ ଘରେ ସମସ୍ତେ ଶୋଇଥିବା ସମୟରେ ସେ ଘରୁ କେଉଁଆଡ଼େ ଚାଲି ଆସିଥିବା ନେଇ ପରିବାର ଲୋକେ ନନ୍ଦନକାନନ ଥାନାକୁ ଖବର ଦେଇଥିଲେ। ରାତି 2 ସୁଦ୍ଧା ଝିଅ ନନ୍ଦନକାନନ ରାସ୍ତାରେ ଯାଉଥିବା ପରିବାର ଲୋକେ CCTVରେ ଦେଖିଥିଲେ। ହେଲେ ରାତିରେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ଝିଅର କୌଣସି ପତା ପାଇନଥିଲେ। ଆଜି ସକାଳୁ ଗ୍ରାମର ନିକଟରେ ଏକ ଫାର୍ମ ହାଉସ୍ରେ ଥିବା ପୋଖରୀରେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବା ଦେଖି ଫାର୍ମ ହାଉସ୍ର ମାଲିକ ଥାନାକୁ ଖବର ଦେଇଥିଲେ। ପରେ ତାହା ରମେଶ ମଲ୍ଲିକଙ୍କ ଝିଅ କାମିନୀ ବୋଲି ପୋଲିସ ଜାଣିବାକୁ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକଙ୍କ କହିବା କଥା ଯେ ଯଦି ସେ ଆତ୍ମହତ୍ୟା କରିଥାନ୍ତା ଘର ପାଖ ବଡ଼ ପୋଖରୀ ଛାଡ଼ି ଏଠାରେ ଥିବା ଛୋଟ ପୋଖରୀକୁ କାହିଁକି ଆସିଲା। ଫାର୍ମ ହାଉସ୍ର ଫାଟକ ବନ୍ଦ ରହିଥିବା ବେଳେ ସେ କ'ଣ ପାଇଁ ଏତେ ବଡ଼ ପାଚେରୀ ଡେଇଁ ଭିତରକୁ ଗଲେ ନା ତାଙ୍କୁ ଏଠାରକୁ ପ୍ରଲମ୍ବନ କରି ଅଣାଯାଇଛି, ଯାହାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତି ସୂଚନା ଦେଇଛନ୍ତି। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ। ପୋଖରୀ ପୋଖରୀ ଥିଲା ସେଠି ତାଙ୍କ ବାପା ଯେହେତୁ ଡାଉଟ କରୁଛନ୍ତି ତା ଝିଅର ଏକ୍ଜାମ ଟିକେ ଖରାପ ହେଇଥିଲା ବୋଲି ସେ କାନ୍ଦୁଥିଲା, ତାକୁ ବୁଝାବୁଝି କରିଥିଲେ, କାଳେ କିଛି କଲା କି ସେ ପାଖାପାଖି ସବୁ ଖୋଜାଖୋଜି କରିଥିଲେ ଏବଂ ନ ପାଇବାରୁ ସକାଳେ ତାଙ୍କ ବାପା ଯାଇ ରିପୋର୍ଟ ଦେଇଥିଲେ ଯେ ଏମିତି ଝିଅ ମିସିଂ ହେଇଯାଇଛି ବୋଲି ରାତିରେ। ତ ଆମେ ଏପଟେ ଫୁଟେଜ୍ ଫୁଟେଜ୍ ବି ଚେକ୍ କରିଥିଲୁ, ସେପଟେ ଦେଖିଲୁ ଝିଅ ଏକୁଟିଆ ଚାଲିଚାଲି ଆସିଛି, ରୋଡ୍ ଏପଟକୁ ଆସିଛି, ସେତିକି ଖାଲି ଫୁଟେଜ୍ ଦେଖାଯାଉଛି। ତ ଲାଗୁଛି ଆମକୁ ଡାଉଟ୍ ହେଉଛି ସେ ପାଚେରୀ ଡେଇଁକିରି ଏ ଭିତରକୁ ଆସିଛି ଏବଂ ସୁଇସାଇଡ଼ କରିଦେଇଛି।